ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ ଦର୍ଶକ ବନ୍ଧୁ ଲଙ୍କାଧିପତି ରାବଣ ଦୁରାଚାରୀ ଥିଲା ସତ ମାତ୍ର ସେ ଥିଲା ତ୍ରିକାଳଦର୍ଶୀ ସେ ଥିଲା ଅଗାଧ ଜ୍ଞାନର ଭଣ୍ଡାର ଲୋକଙ୍କ ଜୀବନରେ ସୁଖ ସ୍ୱାଚନ୍ଦ ବଜାୟ ରଖିବା ଲାଗି ରାବଣ ରାବଣ ସଂହିତା ଗ୍ରନ୍ଥ ରଚନା କରିଥିଲା ସେଥିରେ ସେ କେତେକ ତାନ୍ତ୍ରିକ ବସ୍ତୁ ବିଷୟରେ ବର୍ଣ୍ଣନା କରି କହିଛନ୍ତି ଯଦି ଏ ବସ୍ତୁକୁ ଗୃହରେ ରଖାଯାଏ ତାହେଲେ ଘରେ କେବେ ବି ଧନ ସମ୍ପଦର ଅଭାବ ରହିବ ନାହିଁ ମା' ଲକ୍ଷ୍ମୀ ସବୁବେଳେ ସେ ଘରେ କୃପା ଦୃଷ୍ଟି ରଖିଥାନ୍ତି ଏ ବିଷୟରେ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ যদি আপনার এপর্যন্ত মো চ্যানেলটি সবসক্রাইব করে না তবে দয়া করে চ্যানেলটি সবসক্রাইব করে দিওত পাখে বেল আইকন কু ক্লিক করে দিও ফলে আপলোড করতে সমস্ত শিক্ষণীয় ভিডিওর নোটিফিকেসন আপনার সর্বপ্রথম পাইপারে এবং ভিডিওটি ভাল লাগলে লাইক শেয়ার কমেন্ট নিশ্চয় করবে ଦର୍ଶକ ବନ୍ଧୁ ଆପଣ ଯେକୌଣସି ସୋମବାର ଦିନ ଆପଣ ସ୍ନାନ ପରେ ଗୋଟିଏ ମୟୂର ଚନ୍ଦ୍ରିକାକୁ ଲାଲ କପଡ଼ାରେ ବାନ୍ଧି ଆପଣଙ୍କର ପୂଜା ଘରେ ରଖିଦିଅନ୍ତୁ ଏହାଦ୍ୱାରା ଜୀବନରେ ଆପଣଙ୍କର କେବେ ଧନର ଅଭାବ ରହିବ ନାହିଁ ସବୁବେଳେ ମାଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଘର ଉପରେ ନିଶ୍ଚୟ পি থায় এব আচন্তু জা দ্বিতীয় উপায়টি সম দৰ্শক বন্ধু গোৰ চনা অতি পবিত্ৰ জিনিছ অটে ই ঘৰে ৰখিলে তেতিছ কোটি দেৱতা সঠাই বাচ কৰীকৰ কৃপা দৃষ্টি পি থাকে সেই ঘৰ সৰ্বদা ধন ধান্যৰে পুৰি উঠে এবাৰ আচন্তু জাঙিবা তৃতীয় উপায়টি সম্বন্ধেৰে ଆପଣ ଗୋଟିଏ ଧାନକେଣ୍ଡାକୁ ଯେକୌଣସି ଗୁରୁବାର ଦିନ ଏହାକୁ ଆଣି ଆପଣଙ୍କ ପୂଜା ଘରେ ଟାଙ୍ଗି ଦିଅନ୍ତୁ କିମ୍ବା ଗୋଟିଏ ରୂପା ପାତ୍ର ଭିତରେ ପୂରାଇ ରଖିଲେ ମାଲକ୍ଷ୍ମୀଙ୍କର ଅଶେଷ କରୁଣାର ବାରି ଝରି ପଡ଼େ ଘର ସର୍ବଦା ଧନ ଧନ୍ୟରେ ପୂରି ଉଠେ ଏବେ ଆସନ୍ତୁ ଜାଣିବା ଚତୁର୍ଥ ଉପାୟଟି ସମ୍ବନ୍ଧରେ ଦର୍ଶକ ବନ୍ଧୁ ଯେଉଁ ଘରେ ଘୋଡ଼ା ନାଳ ଟଙ୍ଗା ହୋଇଥାଏ ଶନିଙ୍କ କୋପଦୃଷ୍ଟି କେବେ ସେ ଘରେ ପଡ଼ିନଥାଏ ସେଠାରେ ଦୁଃଖ ଦରିଦ୍ର ପାଖ ମାଡ଼ି ନଥାଏ ତନ୍ତ୍ରମନ୍ତ୍ର କ୍ରିୟାର ପ୍ରଭାବ ମଧ୍ୟ ସେଠାରେ କେବେ ବି ପଡ଼ିନଥାଏ ଏହା ବହୁତ ପ୍ରଭାବଶାଳୀ ଅଟେ ଚତୁର୍ଥ ବା ପଞ୍ଚମ ଉପାୟ ସମ୍ବନ୍ଧରେ ଆସନ୍ତୁ ଜାଣିବା ଆପଣ ଗୋମତୀ ଚକ୍ରକୁ ଲାଲ କପଡ଼ାରେ ବାନ୍ଧି ଏହାକୁ ପୂଜା କରେ କିମ୍ବା ଆପଣଙ୍କ ଟ୍ରେଜେରୀ ବା ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ ଘରେ କେବେ ବି ଧନର ଅଭାବ ରହିବ ନାହିଁ ଦର୍ଶକ ବନ୍ଧୁ ଆପଣ ଏହି ଉପାୟ ଗୁଡ଼ିକ କରି যে গুপ্ত ৰখিব প্ৰভাৱশা হৈ থাকে তণু এই উপায় গুড়িক আপোনাৰ কৰোঁ বুলি কোনো কেৱলে বাৰে প্ৰকাশ কৰো নাই আশা কৰোঁ এই ভিডিঅ'টি আপোনাক নিশ্চিন্ত ৰূপে ভাল লাগি থওঁ ধন্যবাদ নমস্কাৰ